ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛୁ। କଥାବସ୍ତୁଟି ହେଉଛି ଏଇ ଯୋଉ ଜାନୁଆରୀ 1 ଆସୁଛି ଇଂରାଜୀ ନବବର୍ଷ ଆଉ ଆମର ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା, ତା ମଧ୍ୟରେ ଗୋଟେ ତୁଳନାତ୍ମକ କଥା ବସ୍ତୁ ଉପସ୍ଥାପନ କରୁଛି। ଯେତେବେଳେ ସୃଷ୍ଟି ଆରମ୍ଭ ହେଇଥିଲା ତା ପୂର୍ବରୁ ଦେଖନ୍ତୁ ଆପଣମାନେ, ସୃଷ୍ଟିର ପ୍ରାଚୀନ ଏବଂ ବୈଜ୍ଞାନିକ କାଳ ଗଣନା ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ବାସ୍ତବରେ ନବବର୍ଷ, ଆଉ ଏହା ବେଦ ସମ୍ମତ ଅଟେ। ଅନାଦି କାଳରୁ ଭାରତ ବର୍ଷରେ ଏହି ଦିନକୁ ନବବର୍ଷ ରୂପେ ପାଳନ କରାହଉଛି। ତାର ବିଶେଷତ୍ୱ ବିଷୟରେ ଟିକେ ଆଲୋଚନା କରିବା। ହିନ୍ଦୁ ନବବର୍ଷ ବା ଚୈତ୍ର ଶୁକ୍ଳ ପ୍ରତିପଦାର ଯୋଉ ବିଶେଷତ୍ୱ, ବାସ୍ତବରେ ହିନ୍ଦୁମାନେ ରାତି ଅନ୍ଧାରରେ ଏଇ ନବବର୍ଷକୁ ସ୍ୱାଗତ କରନ୍ତି କି? କଦାପି ନୁହେଁ। ସେମାନେ ସ୍ୱାଗତ କରନ୍ତି ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଅଭିବାଦନ କରି। ଏହା ସୃଷ୍ଟି ସମ୍ବତ୍ସର ଅଟେ, ଅର୍ଥାତ ଏହି ଦିନଟି ସୃଷ୍ଟି ରଚନାର ପ୍ରଥମ ଦିବସ। 196,08,53,126 ବର୍ଷ ପୂର୍ବେ ଏହି ଦିନରେ, ଅର୍ଥାତ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ସୂର୍ଯ୍ୟୋଦୟ ସମୟରେ ପରମ ପିତା ବ୍ରହ୍ମା ସୃଷ୍ଟିକୁ ଆରମ୍ଭ କରିଥିଲେ। ସୃଷ୍ଟିର ଅୟମ ଆରମ୍ଭ ଏଇ ଦିନ ହେଇଥିଲା। ଏହି ଚୈତ୍ର ଶୁକ୍ଳ ପ୍ରତିପଦାରେ ସତ୍ୟଯୁଗର ମଧ୍ୟ ଆରମ୍ଭ ହେଇଥିଲା। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ରାଜାଭିଷେକ ହେଇଥିଲା, ଅର୍ଥାତ ସେ ସିଂହାସନରେ ଅଭିଷିକ୍ତ ହେଇଥିଲେ ଆଉ ରାମ ରାଜ୍ୟ ପ୍ରତିଷ୍ଠାର ଅୟମାରମ୍ଭ କରିଥିଲେ। ଏହି ଦିବସରେ ଧର୍ମରାଜ ଯୁଧିଷ୍ଠିର ସିଂହାସନରେ ଅଭିଷିକ୍ତ ମଧ୍ୟ ହେଇଥିଲେ। ଶାଳିବାହନ ଶକାବ୍ଦ ଏହି ଚୈତ୍ର ଶୁକ୍ଳ ପ୍ରତିପଦାରେ ପ୍ରଚଳନ ହେଇଥିଲା। ବିକ୍ରମ ସମ୍ବତ୍ସର 2081 ପ୍ରାରମ୍ଭ ଏହି ଦିନ ଠାରୁ, ଅର୍ଥାତ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ 2080 ବର୍ଷ ପୂର୍ବେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ଏଇ ନୂତନ ସମ୍ବତ୍ସର ପ୍ରଚଳନ ହେଇଥିଲା। ଚୈତ୍ର ଶୁକ୍ଳ ପ୍ରତିପଦା ଏହି ତିଥିରେ ବେଦୋଦ୍ଧାରକ ସମାଜ ସଂସ୍କାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ ପ୍ରତିଷ୍ଠା ହେଇଥିଲା। ବାସନ୍ତିକ ନବରାତ୍ର ଏହି ଦିନ ଠାରୁ ଆରମ୍ଭ ହେଇଥିଲା, ଅର୍ଥାତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ 9 ଦିନ ପୂର୍ବରୁ ଚୈତ୍ର ଶୁକ୍ଳ ପ୍ରତିପଦା ଏଇ ଦିନ ବାସନ୍ତିକ ନବରାତ୍ର ଆରମ୍ଭ ହେଇଥିଲା। 1872 ମସିହାରେ ଶ୍ରୀ ରାମ ଜନ୍ମଭୂମି ଆନ୍ଦୋଳନର ନ୍ୟାୟିକ ପ୍ରକ୍ରିୟା ହେତୁ ହିନ୍ଦୁ ମହାସଭା ଟ୍ରଷ୍ଟ ସ୍ଥାପନ ହେଇଥିଲା ଏଇ ଦିନ, ଏଇ ଚୈତ୍ର ଶୁକ୍ଳ ପ୍ରତିପଦାରେ। 1882 ମସିହାରେ ଧର୍ମ ଆଉ ରାଷ୍ଟ୍ରହିତ ନିମନ୍ତେ ଚୈତ୍ର ଶୁକ୍ଳ ପ୍ରତିପଦା ଶୁକ୍ଳ ପ୍ରତିପଦା ତିଥିରେ ପଞ୍ଜାବ ହିନ୍ଦୁ ମହାସଭା ସ୍ଥାପନ ହେଇଥିଲା। ଆଉ ଏଇଟା ହଉଛି ଏସିଆ ମହାଦେଶର ପ୍ରଥମ ରାଜନୈତିକ ପାର୍ଟି। ପରବର୍ତ୍ତୀ ସମୟରେ ଏହି ପାର୍ଟି ଅଖିଳ ଭାରତୀୟ ହିନ୍ଦୁ ମହାସଭା ନାମରେ ନାମିତ ହେଇଥିଲା। ଏହି ଚୈତ୍ର ଶୁକ୍ଳ ପ୍ରତିପଦାରେ ପ୍ରସିଦ୍ଧ ସମାଜ ରକ୍ଷକ ସନ୍ଥ ଝୁଲେଲାଲଙ୍କର ଜନ୍ମ ଦିବସ ମଧ୍ୟ ଏହି ଦିବସଟି ଅଟେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସଏସ ତାର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମ ଦିବସ ମଧ୍ୟ ଏହି ଶୁକ୍ଳ ଶୁକ୍ଳ ମାନେ ଚୈତ୍ର ଶୁକ୍ଳ ପ୍ରତିପଦା। ପ୍ରକୃତି ରାଣୀ ମଧ୍ୟ ଏହି ସମୟରେ ପୃଥିବୀକୁ ନବୀନ ସୁନ୍ଦର ରୂପରେ ସଜେଇ ନବବର୍ଷକୁ ସ୍ୱାଗତ ଜଣେଇଥାଏ, ଯାହାକି ଇଂରାଜୀ ନବବର୍ଷରେ ଏକଥା ହେଇନଥାଏ। ଏହିପରି ଭାବେ ସନାତନ ହିନ୍ଦୁ ଧର୍ମର କାଳ ଗଣନା ଅନେକ ପ୍ରାଚୀନ ଆଉ ଶାସ୍ତ୍ର ସମ୍ମତ ତଥା ବିଜ୍ଞାନ ସମ୍ମତ ହୋଇଥିବାରୁ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ନବବର୍ଷ। ଏହି ମହାପର୍ବକୁ ବ୍ୟକ୍ତିଗତ ଆଉ ସାମୂହିକ ଭାବେ ଆମେ ପାଳନ କରିବା ଉଚିତ। ଜାନୁଆରୀ 1 ଇଂରାଜୀ ନବବର୍ଷ, ଏଇ ସମୟରେ କଣ ହେଇଥାଏ? କ୍ୟାଲେଣ୍ଡର ବଦଳିଥାଏ, କିନ୍ତୁ ଆମମାନଙ୍କର ସଂସ୍କୃତି ବଦଳେନି। ଭାରତୀୟ ଧର୍ମଶାସ୍ତ୍ର ଅନୁସାରେ ଜାନୁଆରୀ 1 ସବୁ ବର୍ଷ ଅଶୁଦ୍ଧି ସମୟରେ ପଡିଥାଏ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି କୌଣସି ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଏହି ସମୟରେ ହୁଏନି। ଅଥଚ ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ ଦ୍ୱାରା ଅପସଂସ୍କୃତିକୁ ଆଦରି ନେଇ ମନ୍ଦିର ଯିବା, ଅଶୁଭ ସମୟରେ ନବବର୍ଷ ପାଳନ କରିବା କେତେ ଜୋର ଯୁକ୍ତିଯୁକ୍ତ? ଏହି ଜାନୁଆରୀ 1ରେ ନା ଋତୁ ବଦଳେ, ନା ମୌସୁମୀ ବଦଳେ, ନା ଶ୍ରେଣୀ ବଦଳେ, ନା ବଜେଟ, ନା ଫସଲ ବଦଳିଥାଏ, ନା କ୍ଷେତ ବଦଳିଥାଏ, ନା ଗଛ ଲତାରେ ଫୁଲ ଫଳ ଫୁଟେ, ନା ମାନେ ପ୍ରକୃତି ରାଣୀ ବା ବୃକ୍ଷରାଜି ନବୀନ ପଲ୍ଲବ ମାନେ ପଲ୍ଲବିତ ହୋଇ ଉଠେ, ସୌନ୍ଦର୍ଯ୍ୟ ଧାରଣ କରେ, ନା ସୂର୍ଯ୍ୟ ଚନ୍ଦ୍ର ତାରା ତାର ଦିଗ ବଦଳିଥାଏ, ନା ନକ୍ଷତ୍ର ବଦଳିଥାଏ, କିଛି ବଦଳି ନଥାଏ। ଜାନୁଆରୀ 1 ଆସିଲା ମାତ୍ରେ ସମସ୍ତେ ନବବର୍ଷର ଉତ୍ସାହ ମାନେ ଶୁଭେଚ୍ଛାକୁ ଆଉ ଅଭିନନ୍ଦନ ଜଣେଇବାକୁ ଲାଗି ପଡନ୍ତି। ରାତି ଅଧରେ happy new year, happy new year କହି ଚାଲନ୍ତି, ବାଣ ଫୁଟାନ୍ତି, ମଦ୍ୟପାନ କରନ୍ତି, ଏସବୁ ଘଟେ। ସତେ ଯେମିତି ଗୋଟେ ବହୁତ ବଡ ପର୍ବ। ନୂଆ ତ କେବଳ ଗୋଟେ ଦିନ ନୁହେଁ, କିଛି ଦିନ ଅନୁଭବ ହେବା ଦରକାର। ସବୁ ପରେ ଆମ ଦେଶ ତ ପର୍ବପର୍ବାଣୀର ଦେଶ। ଖ୍ରୀଷ୍ଟିଆନ ମାନଙ୍କର ନୂଆ ବର୍ଷକୁ ବା 1 ଜାନୁଆରୀକୁ ଆମେ କାହିଁକି ନୂଆ ବର୍ଷ ଭାବରେ ପାଳନ କରିବା? ଆମେ ପାଳନ କରିବା ଭାରତୀୟ ନବବର୍ଷ ବିକ୍ରମ ସମ୍ବତ ଚୈତ୍ର ଶୁକ୍ଳ ପ୍ରତିପଦାକୁ। ବର୍ତ୍ତମାନ ତାର ଗୋଟେ ତୁଳନାତ୍ମକ କଥାଟାକୁ ଦେଖିବା, ପ୍ରକୃତି କଥା ଚିନ୍ତା କରିବା। ଜାନୁଆରୀ 1ରେ କୌଣସି ପ୍ରଭେଦ ନାହିଁ, ଯେମିତି ଡିସେମ୍ବରରେ ସେମିତି ଜାନୁଆରୀରେ। ଚୈତ୍ର ମାସରେ କିନ୍ତୁ ସବୁଆଡେ ଫୁଲ ଫଳ ଭରି ଯାଇଥାଏ, ବୃକ୍ଷ ମାନଙ୍କର ନୂଆ ପତ୍ର ଆସି ଯାଇଥାଏ, ସାରା ପୃଥିବୀଟା ସବୁଜ ଶ୍ୟାମଳିମାରେ ଯେମିତି ପ୍ରକୃତି ରାଣୀ ସତେ ନୂଆ ବର୍ଷ ପାଳନ କରୁଛି। ଇଏ ତ ପ୍ରକୃତି କଥା ଗଲା। ମୌସୁମୀ ଆଉ ବସ୍ତ୍ର କଥା ଚିନ୍ତା କରିବା। ଡିସେମ୍ବର ମାସ ଆଉ ଜାନୁଆରୀ ମାସ, ସେଇ ସମୟରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ସମସ୍ତେ ସେଇ ଯୋଉ ଶୀତ ବସ୍ତ୍ର ପିନ୍ଧନ୍ତି ଡିସେମ୍ବର ମାସରେ, ସେଇ ଶୀତ ବସ୍ତ୍ର ପିନ୍ଧୁଥାନ୍ତି, ସେଇ କମ୍ବଳ ରେଜେଇ, ଶୀତ ଥଣ୍ଡାରେ ଥର ଥର ଦେହ କମ୍ପୁଥିବ, ଦେହ ହାତ। କିନ୍ତୁ ଚୈତ୍ର ମାସରେ ଶୀତ ସରିଯାଏ, ଗରମର ଆଗମନ ହେଇଥାଏ। ଶିକ୍ଷା ବର୍ଷ କଥା ଚିନ୍ତା କରିବା। ବିଦ୍ୟାଳୟରେ ନୂଆ ଶ୍ରେଣୀ କକ୍ଷର ପରିବର୍ତ୍ତନ ଏଇ ସମୟରେ ହେଇଥାଏ। କେତେବେଳେ? ଡିସେମ୍ବର ବା ଜାନୁଆରୀରେ ହୁଏନି, ହୁଏ ମାର୍ଚ୍ଚ ଏପ୍ରିଲରେ। ସେତେବେଳେ ସ୍କୁଲରେ ରେଜଲ୍ଟ ଆସିଯାଇଥାଏ, ପିଲାମାନେ ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୁଅନ୍ତି। ଯଦି ବିତ୍ତୀୟ ବର୍ଷ ଚିନ୍ତା କରିବା, ଡିସେମ୍ବର ଆଉ ଜାନୁଆରୀରେ କୌଣସି ଖାତା କ୍ଲୋଜିଂ ହୁଏ କି? ନା, ହୁଏନି। କୋଉ କେତେବେଳେ ହୁଏ? ନା, ଏଇ ମାର୍ଚ୍ଚ ମାସରେ ହୁଏ। ବ୍ୟାଙ୍କ ଖାତାରେ ଅଡିଟ ଚାଲେ, ନୂଆ ଖାତା ଖୋଲା ହୁଏ। ସରକାରଙ୍କର ବି ନୂଆ ଅଧିବେଶନ ବସେ, ବଜେଟ, ନୂଆ ବଜେଟ ଆରମ୍ଭ ହୁଏ। ଜାନୁଆରୀରେ କ୍ୟାଲେଣ୍ଡର ଆସିଥାଏ, ନୂଆ କ୍ୟାଲେଣ୍ଡର, ଇଂରାଜୀ କ୍ୟାଲେଣ୍ଡର। କିନ୍ତୁ ଚୈତ୍ର ମାସରେ ନୂଆ ପଞ୍ଜିକା ବା ପଞ୍ଚାଙ୍ଗ ଆସେ। ଏହି ପଞ୍ଜିକା ଅନୁସାରେ ସାରା ଭାରତରେ ଭାରତୀୟ ପର୍ବ, ବିବାହ ବ୍ରତ, ମାଙ୍ଗଳିକ କାର୍ଯ୍ୟ, ସବୁ ଶୁଭ କାର୍ଯ୍ୟ ଦେଖାଯାଇଥାଏ। ଆପଣମାନେ ଚିନ୍ତା କରନ୍ତୁ, କେହି କେବେ ଏଇ ପଞ୍ଜିକାକୁ ଛାଡିକି, ଏଇ କ୍ୟାଲେଣ୍ଡରକୁ ଦେଖିକି, ଇଂରାଜୀ କ୍ୟାଲେଣ୍ଡରକୁ ଦେଖିକି, ତାରିଖ ଆଉ ବର୍ଷ ମସିହାକୁ ଦେଖିକି କେହି କେବେ ପାଳନ କରେ କି? ଘର ସେ ବିବାହ କର୍ମ ହଉ ବା ଆପଣଙ୍କର ଘର ପ୍ରତିଷ୍ଠା ହଉ ବା ବ୍ରତ କାର୍ଯ୍ୟ ହଉ, କିଛି ମାଙ୍ଗଳିକ କାର୍ଯ୍ୟ କରନ୍ତି କି? ସମସ୍ତେ ସେଇ ପଞ୍ଜିକାଟାକୁ ଖୋଜିଥାନ୍ତି। ପାଞ୍ଜି ଆଣ, ତାକୁ ଦେଖ, ସେ ଜ୍ୟୋତିଷ ପାଖରୁ ବୁଝ, ତାପରେ କୋଉ ସମୟରେ ତାର ଶୁଭ ମୁହୂର୍ତ୍ତ ପଡୁଛି, ଶୁଭ ଲଗ୍ନ ଆସୁଛି, କେ ସମୟରେ ସେଟାକୁ କରିହବ, କଲେ ଆମର କଣ ମାନେ ପରବର୍ତ୍ତୀ ସମୟରେ ସମସ୍ୟା ରହିବନି, ସେ ସବୁକୁ ଆମେ ଦେଖିଥାଉ। ଏଇଟା ହିନ୍ଦୁ କ୍ରମରେ କରାଯାଏ, କ୍ୟାଲେଣ୍ଡର ଅନୁସାରେ କରାଯାଇ ନଥାଏ। ତାର ମହତ୍ୱପୂର୍ଣ୍ଣ କଥା ସେଇଟା ରହୁଛି ଯେ ପଞ୍ଜିକା ବା ପାଞ୍ଜି ଆମ ହିନ୍ଦୁ ମାନଙ୍କ ପାଇଁ ଅଟେ। ପର୍ବ ପାଳନ କଥା ଚିନ୍ତା କରିବା। 31 ଡିସେମ୍ବର ରାତିରେ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରନ୍ତି, ଜମେଇକି ମଦ୍ୟପାନ କରନ୍ତି, ହଙ୍ଗାମା କରନ୍ତି, ନାଚ ଗୀତରେ ମସଗୁଲ ହେଇଯାଆନ୍ତି, ଡିଜେ ବଜାନ୍ତି, ବଳତ୍କାରର ମାହୋଲ ସୃଷ୍ଟି ହୁଏ, ପୁଲିସ ପ୍ରଶାସନ ନୟାନ୍ତ ହେଇଯାଆନ୍ତି, ମଦ ମାଂସ ସାଙ୍ଗରେ ଅଶ୍ଳୀଳ ନୃତ୍ୟ, ଯୁବପିଢି ମତୁଆଲ ହୁଅନ୍ତି। ଭାରତୀୟ ସଂସ୍କୃତିର ମୂଲ୍ୟର ବିନାଶ ହେଇଥାଏ ଏଇ ଦିନ। ହେଲେ ଭାରତୀୟ ନବବର୍ଷ ବ୍ରତରୁ ଆରମ୍ଭ ହେଇଥାଏ, ନବରାତ୍ରି ପାଳିତ ହୁଏ, ଘରେ ଘରେ ମାଙ୍କର ପୂଜାର୍ଚ୍ଚନା ହୁଏ, ଶୁଦ୍ଧ ସାତ୍ବିକ ବାତାବରଣ ସୃଷ୍ଟି ହୁଏ। ବର୍ତ୍ତମାନ ଚିନ୍ତା କରିବା, ଐତିହାସିକ ମହତ୍ଵ ଏହାର କିଛି ଅଛି କି? ନିଶ୍ଚିତ ଭାବରେ ଅଛି। 1 ଜାନୁଆରୀ ତାର କିଛି ଐତିହାସିକ ମହତ୍ଵ ଅଛି କି? ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ମହାରାଜା ବିକ୍ରମାଦିତ୍ୟଙ୍କ ଦ୍ଵାରା ବିକ୍ରମ ସମ୍ବତ ଆରମ୍ଭ ହେଇଥିଲା। ଭଗବାନ ଝୁଲେଲାଲଙ୍କର ଜନ୍ମଦିନ ସେଇଦିନ ହେଇଥିଲା। ବ୍ରହ୍ମା ସୃଷ୍ଟି ସର୍ଜନା ସେଇଦିନ ସୂର୍ଯ୍ୟୋଦୟ ସମୟରେ ଆରମ୍ଭ କରିଥିଲେ। ତେଣୁ ଏଇ ଦିନର ଅନେକ ଐତିହାସିକ ସମ୍ବନ୍ଧ ଅଛି। 1 ଜାନୁଆରୀରେ କ୍ୟାଲେଣ୍ଡରର ତାରିଖ ଆଉ ଇଂରାଜୀ ଗୋଲାମ ମାନସିକତା ବ୍ୟତୀତ ଆଉ କିଛି ଆଜ୍ଞା ବଦଳେନି। ଆମେ ନୂଆ ସମ୍ବତ ଏହି ନୂଆ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ହିଁ ଅଟେ, ଯେତେବେଳେ ବି ବିଶ୍ୱ ବ୍ରହ୍ମାଣ୍ଡ ଆରମ୍ଭ କରି ସୂର୍ଯ୍ୟ, ଚନ୍ଦ୍ର, ଦିଗ, ମୌସୁମୀ, ଫସଲ, କକ୍ଷ, ନକ୍ଷତ୍ର, ବୃକ୍ଷରାଜି, ନବପଲ୍ଲବିତ ପୁଷ୍ପ, କୃଷକର ନୂଆ ଫସଲ, ବିଦ୍ୟାର୍ଥୀ ମାନଙ୍କର ନୂଆ ଶ୍ରେଣୀକୁ ଉତ୍ତୀର୍ଣ୍ଣ, ମଣିଷର ନୂଆ ରକ୍ତ ସଞ୍ଚାଳନ, ଏଇ ସବୁ କଥା ବହୁତ ସାରା ପରିବର୍ତ୍ତନ ଯାହାକି ବିଜ୍ଞାନ ଆଧାରିତ ଅଟେ। ତେଣୁ ବନ୍ଧୁଗଣ, ନିଜର ମାନସିକତା ବଦଳାନ୍ତୁ, ବିଜ୍ଞାନ ଆଧାରିତ ଭାରତୀୟ କାଳଗଣନା ସହ ପରିଚିତ ହୁଅନ୍ତୁ। ନିଜେ ଚିନ୍ତା କରନ୍ତୁ ଯେ କେଉଁ ପର୍ବ ପାଳନ କରିବା ଉଚିତ, 1 ଜାନୁଆରୀ ନା ହିନ୍ଦୁ ନୂଆ ବର୍ଷ। ମନେ ରଖନ୍ତୁ, 1 ଜାନୁଆରୀରେ କ୍ୟାଲେଣ୍ଡର ବଦଳେ, ଆମର ସଂସ୍କୃତି ବଦଳେନି। ତେଣୁ ଆମ ସଂସ୍କୃତି ଆମ ଗୌରବ, ଆମ ପରମ୍ପରା ଆମର ସ୍ୱାଭିମାନ। ସନାତନ ଧର୍ମର ଜୟ ହଉ। ଜୟ ଜଗନ୍ନାଥ। ଭାରତ ମାତା କି ଜୟ।